ନମସ୍କାର, ମୁଁ ଦେବେନ୍ଦ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଏବେ ଏବେ ଆସିଛି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ହିଁ ବଡ଼ ଖୁସି ଖବର। ତ କ'ଣ ରହିଛି ସେଇ ଖୁସି ଖବର ବା ଅପଡେଟ୍, এই ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ମୋର ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ନୂଆ ଅପଡେଟ୍ ବିଷୟରେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କୃଷି ମନ୍ତ୍ରାଳୟ ଦେଲା ଖୁସି ଖବର। ଘରେ ବସି କରିପାରିବେ ପିଏମ୍ କିଷାନ ସହ ଜଡ଼ିତ ସମସ୍ୟାର ସମାଧାନ। କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରତି 4 ମାସରେ 2000 ଟଙ୍କା କିସ୍ତି କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହୁଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 15 କିସ୍ତି କୃଷକମାନଙ୍କୁ ଦିଆଯାଇଛି। କିନ୍ତୁ ଯଦି କୌଣସି କାରଣରୁ ଆପଣ ଏହି ଯୋଜନାର ଲାଭ ପାଇପାରୁନାହାନ୍ତି, ତେବେ ଏହି ଆର୍ଟିକଲ ମାଧ୍ୟମରେ ଆପଣ ସମସ୍ୟାର ସମାଧାନ ପନ୍ଥା ଆପଣାଇ ପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଯୋଗ୍ୟ କୃଷକମାନେ ପୂର୍ବରୁ ଏହି ଯୋଜନାର ଲାଭ ପାଇଥିଲେ। କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେମାନଙ୍କର କିସ୍ତି ଆସିବା ବନ୍ଦ ହୋଇଥିବା ନେଇ ସୂଚନା ମିଳିଛି। ଯେଉଁମାନଙ୍କର କିସ୍ତି ଆସିବା ବନ୍ଦ ହୋଇଯାଇଛି, ସେମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହିପରି କୃଷକମାନଙ୍କୁ ସହାୟତା ଯୋଗାଇବା ପାଇଁ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନ 12 ଫେବୃଆରୀରୁ ଆରମ୍ଭ ହେବ, ଯେଉଁଥିରେ ପିଏମ୍ କିଷାନ ଯୋଜନା ସହିତ ଆପଣଙ୍କର ସମସ୍ତ ସମସ୍ୟାର ଘରେ ବସି ସମାଧାନ ହେବ। 12 ଫେବୃଆରୀରୁ 21 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ପାଇଁ 12 ଫେବୃଆରୀ 21 ଫେବୃଆରୀ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଚାଲିବ, ଯେଉଁଥିରେ ସାଧାରଣ ସେବା କେନ୍ଦ୍ର ସହାୟତାରେ ରାଜ୍ୟ ତଥା କେନ୍ଦ୍ର ସରକାର ଲୋକଙ୍କ ସମସ୍ୟାର ସମାଧାନ କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସୁବିଧା ନ ପାଇବା ପାଇଁ ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମେ, କୌଣସି ଇକେୱାଇସି ନାହିଁ ଏବଂ ଦ୍ୱିତୀୟଟି, ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର ଲିଙ୍କ ହୋଇନପାରେ। ଏହି ଦୁଇଟି ସମସ୍ୟା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ଗ୍ରାମଗୁଡ଼ିକର ଶିବିର ଆୟୋଜନ କରି ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ କରିଛି ମନ୍ତ୍ରାଳୟ। ଏହି ଶିବିର ମାଧ୍ୟମରେ ଆପଣ ପିଏମ୍ କିଷାନ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ପିଏମ୍ କିଷାନ ଯୋଜନା 15ତମ କିସ୍ତିରୁ ବଞ୍ଚିତ ଅଛନ୍ତି, ତେବେ ଏହି ଶିବିରରେ ଥିବା ସମସ୍ୟାର ସମାଧାନ ପରେ ଆପଣ ପୁରୁଣା କିସ୍ତି ପାଇଁ ଟଙ୍କା ମଧ୍ୟ ପାଇବେ। 15 ନଭେମ୍ବରକୁ ଜାରି ହୋଇଥିଲା 15ତମ କିସ୍ତି। 15 ନଭେମ୍ବର 2023ରେ ପିଏମ୍ ମୋଦି କିଷାନ ସମ୍ମାନ ନିଧିରେ 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ପିଏମ୍ କିଷାନ ସମ୍ମାନ ନିଧିଙ୍କ ପରିମାଣ ପ୍ରତି 4 ମାସରେ ସ୍ଥାନାନ୍ତରିତ ହୁଏ। ତେଣୁ ବର୍ତ୍ତମାନ 16ତମ କିସ୍ତି ଫେବୃଆରୀ ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରିବ ବୋଲି ସୂଚନା ମିଳିଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇଦେଇଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Take care.